ନମସ୍କାର ଦର୍ଶକ ବନ୍ଧୁ, ଜୟ ଜଗନ୍ନାଥ। ଆପଣଙ୍କୁ ଆମ ଫୁଡ଼୍ ଫର୍ ୟୁଟ୍ୟୁବ୍ ଚ୍ୟାନେଲକୁ ସ୍ୱାଗତ ଜଣାଉଛି। ମୁଁ ପାର୍ଥ। ଆଜିକାର ଏହି ଭିଡ଼ିଓରେ ମୁଁ ନେଇ 15ଟି ଗୁରୁତ୍ୱପୂର୍ଣ୍ଣ ଜେନେରାଲ ନଲେଜ କ୍ୱେଶ୍ଚନ୍। ତେଣୁ ଭିଡ଼ିଓଟିକୁ ସ୍କିପ୍ ନ କରି ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ ଏବଂ ଯଦି ଆପଣଙ୍କୁ ଏହି ଭିଡ଼ିଓଟି ପସନ୍ଦ ଆସିଥାଏ, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଆଣ୍ଡ ସବସ୍କ୍ରାଇବ୍ କରନ୍ତୁ। ଆଜିର ପ୍ରଥମ ପ୍ରଶ୍ନଟି ହେଉଛି, ଚନ୍ଦ୍ରକୁ ପହଞ୍ଚିବାକୁ ହେଲେ କେତେ ସମୟ ଲାଗିଥାଏ? ଅପସନ୍ଟି ହେଉଛି 3 ଦିନ, 4 ଦିନ, 5 ଦିନ, 6 ଦିନ। ଏହାର ସଠିକ୍ ଉତ୍ତରଟି ହେଉଛି 3 ଦିନ। ଆସନ୍ତୁ ଦେଖିବା ନେକ୍ସଟ ପ୍ରଶ୍ନଟି କ'ଣ ଅଛି। ସମ୍ବିଧାନ ଦିବସ କେବେ ପାଳନ କରାଯାଏ? ଅପସନ୍ଟି ହେଉଛି 10 ଏପ୍ରିଲ, 26 ଜାନୁଆରୀ, 15 ଅଗଷ୍ଟ, 26 ନଭେମ୍ବର। ଏହାର ସଠିକ୍ ଉତ୍ତରଟି ହେଉଛି 26 ଜାନୁଆରୀ। ଆସନ୍ତୁ ଦେଖିବା ଏହାପରେ କ'ଣ କ୍ୱେଶ୍ଚନ୍ ଅଛି। ଭାରତର ବଡ଼ ସହର ମୁମ୍ବାଇର ପ୍ରାଚୀନ ନାମ କ'ଣ ଥିଲା? ଅପସନ୍ଟି ହେଉଛି ମାଡ୍ରାସ, ମହାରାଷ୍ଟ୍ର, ବମ୍ବେ, ମୁମ୍ବାଇ। ଏହାର ସଠିକ୍ ଉତ୍ତରଟି ହେଉଛି ବମ୍ବେ। ଆସନ୍ତୁ ଦେଖିବା ତାପରେ ପ୍ରଶ୍ନଟି କ'ଣ ଅଛି। ବାବର ନିଜର ଆତ୍ମକଥା କେଉଁ ଭାଷାରେ ଲେଖିଥିଲେ? ଏହା ଅପସନ୍ ହେଉଛି ତୁର୍କୀ, ହିନ୍ଦୀ, ତେଲୁଗୁ, ସଂସ୍କୃତ। ଏହାର ସଠିକ୍ ଉତ୍ତରଟି ହେଉଛି ତୁର୍କୀ। ଆସନ୍ତୁ ଦେଖିବା ନେକ୍ସଟ ପ୍ରଶ୍ନଟି କ'ଣ ଅଛି। କାର୍ଗିଲ ଯୁଦ୍ଧ କେଉଁ ମସିହାରେ ହେଇଥିଲା? ଏହାର ଅପସନ୍ଟି ହେଉଛି 1993, 1995, 1997, 1999। ଏହାର ସଠିକ୍ ଉତ୍ତରଟି ହେଉଛି 1999 ମସିହା। ଆସନ୍ତୁ ଦେଖିବା ନେକ୍ସଟ ପ୍ରଶ୍ନଟି କ'ଣ ଅଛି। ପାକିସ୍ତାନରେ କେତୋଟି ରାଜ୍ୟ ଅଛି? ଏହାର ଅପସନ୍ ହେଉଛି 6, 8, 10, 12। ଏହାର ସଠିକ୍ ଉତ୍ତରଟି ହେଉଛି ଆଠଟି। ଆସନ୍ତୁ ଦେଖିବା ତାପରେ ପ୍ରଶ୍ନଟି କ'ଣ ଅଛି। ଭାରତରେ ପ୍ରଥମେ କାହାକୁ କରୋନା ଟୀକା ଦିଆଯାଇଥିଲା? ଅପସନ୍ଟି ହେଉଛି ରାହୁଲ ଗାନ୍ଧୀ, ନରେନ୍ଦ୍ର ମୋଦି, ଅମିତ ଶାହା, ମନୀଷ କୁମାର। ଏହାର ସଠିକ୍ ଉତ୍ତରଟି ହେଉଛି ମନୀଷ କୁମାର। ଆସନ୍ତୁ ଦେଖିବା ୟାପରେ କ'ଣ ପ୍ରଶ୍ନଟି ଅଛି। ଅଜନ୍ତା ଗୁମ୍ଫା କେଉଁ ରାଜ୍ୟରେ ଅଛି? ଏହାର ଅପସନ୍ଟି ହେଉଛି ବିହାର, ଉତ୍ତରପ୍ରଦେଶ, ଆସାମ, ମହାରାଷ୍ଟ୍ର। ଏହାର ସଠିକ୍ ଉତ୍ତରଟି ହେଉଛି ମହାରାଷ୍ଟ୍ର। ନେକ୍ସଟ କ୍ୱେଶ୍ଚନ୍ କ'ଣ ଅଛି? ଭାରତ ଛାଡ଼ ଆନ୍ଦୋଳନ କେଉଁଠାରେ ଆରମ୍ଭ ହେଇଥିଲା? ଏହାର ଅପସନ୍ ହେଉଛି କାନପୁର, ବମ୍ବେ, ମାଡ୍ରାସ, ସୁରଟ। ଏହାର ସଠିକ୍ ଉତ୍ତରଟି ବମ୍ବେ। ଆସନ୍ତୁ ଦେଖିବା କ'ଣ କ୍ୱେଶ୍ଚନ୍ ଅଛି ୟା ପରେ। କେଉଁ ଜୀବ ରାତି ସମୟରେ ବି ଦେଖିପାରେ? ଏହାର ଅପସନ୍ ହେଉଛି ଭାଲୁ, ଚିତା, ବିରାଡ଼ି, ଗାଈ। ଏହାର ସଠିକ୍ ଉତ୍ତରଟି ହେଉଛି ଚିତା। ଆସନ୍ତୁ ନେକ୍ସଟ ପ୍ରଶ୍ନଟି ଦେଖିବା। ବିଶ୍ୱରେ ସମୁଦାୟ କେତୋଟି ଦେଶ ଅଛି? ଅପସନ୍ଟି ହେଉଛି 150, 195, 200, 205। ଏହାର ସଠିକ୍ ଉତ୍ତରଟି ହେଉଛି 195। ଆସନ୍ତୁ ଏହାପରେ କ'ଣ ପ୍ରଶ୍ନ ଅଛି। ଭାରତରେ କେଉଁଠି ସବୁଠାରୁ ଅଧିକ ବର୍ଷା ହୁଏ? ଅପସନ୍ଟି ହେଉଛି ଓଡ଼ିଶା, ମାସିନରାମ, ବିହାର, ଚେନ୍ନାଇ। ଏହାର ସଠିକ୍ ଉତ୍ତରଟି ହେଉଛି ମାସିନରାମ। ଆସନ୍ତୁ ଦେଖିବା ଏହାପରେ କ'ଣ ପ୍ରଶ୍ନ ଅଛି। ଭାରତରେ କେତେ ପ୍ରକାର ମାଟି ଦେଖିବାକୁ ମିଳେ? ଏହାର ଅପସନ୍ ହେଉଛି 6 ପ୍ରକାର, 8 ପ୍ରକାର, 10 ପ୍ରକାର, 12 ପ୍ରକାର। ଏହାର ସଠିକ୍ ଉତ୍ତରଟି ହେଉଛି 8 ପ୍ରକାର। ଆସନ୍ତୁ ଦେଖିବା ନେକ୍ସଟ କ୍ୱେଶ୍ଚନଟି କ'ଣ ଅଛି। ଓଡ଼ିଶାର ହୀରାକୁଦ ନଦୀବନ୍ଧ କେଉଁ ଜିଲ୍ଲାରେ ଅବସ୍ଥିତ? ମୟୂରଭଞ୍ଜ, ବରଗଡ଼, ସମ୍ବଲପୁର, ବଲାଙ୍ଗୀର। ଏହାର ସଠିକ୍ ଉତ୍ତରଟି ହେଉଛି ସମ୍ବଲପୁର। ଆସନ୍ତୁ ଦେଖିବା ଆଜିର ଶେଷ ପ୍ରଶ୍ନଟି କ'ଣ ଅଛି। ମହାତ୍ମା ଗାନ୍ଧୀ ଓଡ଼ିଶାକୁ କେବେ ଆସିଥିଲେ? ଅପସନ୍ଟି ହେଉଛି 1921 ମସିହା, 1925 ମସିହା, 1929 ମସିହା, 1932 ମସିହା। ଆଜିର ଏହି ଶେଷ ପ୍ରଶ୍ନଟିର ଉତ୍ତର ହେଉଛି 1921 ମସିହାରେ।